ଜଗନ୍ନାଥ। ଆପଣଙ୍କ ପରିଚୟ? ରାମଚନ୍ଦ୍ର ବଡ଼ପଣ୍ଡା ସାମନ୍ତ। ମୁଁ ବଡ଼ପଣ୍ଡା ମହାନାୟକ ପ୍ରଭୁ ଜଗନ୍ନାଥ ମନ୍ଦିରର। ଏଇ ଯେଉଁ ଅପପ୍ରଚାର ଚାଲିଛି ସ୍ୱପ୍ନାଦେଶକୁ ନେଇକି, ଆପଣଙ୍କ ମନ୍ତବ୍ୟ? ନା, ମୋତେ କ'ଣ ସ୍ୱପ୍ନାଦେଶ ହେଇନାହିଁ। କିନ୍ତୁ ଯିଏ ଏଇଟା ଅପପ୍ରଚାର ବି କୁହାଯିବନି, କିନ୍ତୁ ଯିଏ ବି କରିଛି, ତୁଳସୀକି ନେଇ କରିଛି। ତେଣୁ ତୁଳସୀକୁ ତ ଆମେ ସମାନ ସମ୍ମାନ ଦେଉଛେ। ତେଣୁ ତୁଳସୀ ଦୃଷ୍ଟିରୁ ମୁଁ କେବେ ଅପପ୍ରଚାର କହିବି ନାହିଁ। ଆଉ କରୋନା ଭାଇରସକୁ ରିଲେଟେଡ୍ ଯେଉଁ ତୁଳସୀ ପତ୍ରର କଥା କହୁଛନ୍ତି, ସେଇଟା କେତେ ଦୂର ସତ୍ୟ? ଶୁଣନ୍ତୁ, ମୁଁ ମଧ୍ୟ ଗୋଟେ ସାଇନ୍ସ ଷ୍ଟୁଡେଣ୍ଟ। ତେଣୁ ତୁଳସୀ ଯେତେବେଳେ ବ୍ରିଟିଶ ମାନେ ଆସିଲେ, ତୁଳସୀକୁ ସେମାନେ କଲେ ହୋଲି ବ୍ୟାସିଲ୍, ତାର ନାଁ ଦେଇଦେଲେ। ତେଣୁ ହୋଲି ମାନେ ପବିତ୍ରତା। କିନ୍ତୁ ତୁଳସୀର ସାଇଣ୍ଟିଫିକ୍ ରିଜନ୍ ହେଲା it the richest anti oxidant. ତୁଳସୀ ସେ ଯେକୌଣସି ଭାଇରସ୍, ଯେକୌଣସି ଡିଜିଜ୍ର ବେଷ୍ଟ ମେଡ଼ିସିନ୍। ଗୋଟେ ଲୋକକୁ ଯଦି ଖାଲି ଷ୍ଟମାକରେ ତୁଳସୀ ଦିଆଯାଏ ଏବଂ ତାକୁ ପାଣି ପିଇବାକୁ ଦିଆଯାଏ, ତେବେ ମଧ୍ୟ ବି ତାକୁ diabetes, high blood pressure, stress, ବହୁତ ଡିଜିଜ୍ ହେବ ନାହିଁ। ଏପରିକି ସ୍କିନ୍ ଯଦି ଆମେ ଗୋଟେ କ'ଣ ହେଉଛି, ତେବେ ମଧ୍ୟ ଆମେ ମଧ୍ୟ ବି ନେଇକରି ତୁଳସୀ ଆଉ ଲୁଣ ଟିକେ ଚକୁଟିକିରି ମାରିଲେ ମଧ୍ୟ ଭଲ ହେଉଛି। ତେଣୁ ତୁଳସୀର ଔଷଧ ଗୁଣ ବହୁତ ଅଛି। ଆକୁ ଆ ବ୍ୟତୀତ ମଧ୍ୟ ବି ତୁଳସୀ ଯଦି ଗୋଟେ ପୂଜା କରେ ଗୋଟେ ଲୋକ, ତେବେ ସେ 18ଟି ବେନିଫିଟ୍ ମୋ ଜ୍ଞାତସାରରେ ସେ ପାଇପାରିବ। ଆହୁରି ଅଧିକ କ'ଣ ଥାଇପାରେ। ଧନ୍ୟବାଦ।